ସ୍ୱାଧୀନତାର 75 ବର୍ଷ ପାର ହୋଇଗଲା ପରେ ମଧ୍ୟ ଜନଜାତିଙ୍କର ଭବିଷ୍ୟତ ବଦଳି ପାରିଲାନି। ଆଜି ବି ସେମାନେ ରହୁଛନ୍ତି ଭଙ୍ଗାଚାଳିଆ ଘରେ। ଏ ଚିତ୍ର ହେଉଛି ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକର ଯେଉଁ ତିଲକପାଳ ଗାଁ ଅଛି, ଇଏ ହେଉଛି ସେଇ ଆଦିମ ଜନଜାତି ଲଧା ସମ୍ପ୍ରଦାୟର ଲୋକମାନେ ରହୁଛନ୍ତି। ଦେଖନ୍ତୁ ଏ ଘରକୁ, ଦେଖନ୍ତୁ କିଭଳି ଭାବରେ ଏଇ ଘରେ ସେମାନେ ଜୀବନଯାପନ କରୁଛନ୍ତି। ସରକାରଙ୍କ ମାଳମାଳ ଯୋଜନା, ତଥାପି ଏ ଯେଉଁ ମାଳମାଳ ଯୋଜନା ଅଛି, ମାଳମାଳ ଯୋଜନା ଭିତରୁ ଖଣ୍ଡେ ବି ଯୋଜନା ଏମାନଙ୍କ ପାଖରେ ପହଞ୍ଚି ପାରିନାହିଁ। ବିଶେଷ କରି ଯେଉଁ ଲଧା ଉନ୍ନୟନ ସଂସ୍ଥା ଅଛି, ଯେଉଁ ଲଧା ଉନ୍ନୟନ ସଂସ୍ଥା ମରୋଡ଼ାରେ କାମ କରୁଛି, ସେ ଲଧା ଉନ୍ନୟନ ସଂସ୍ଥା କ'ଣ କରୁଛି, ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବା କିଭଳି ଭାବରେ ଏମାନେ ଜୀବନଯାପନ କରୁଛନ୍ତି। କ'ଣ କହିବେ ଆପଣ ଯେଉଁ ଏଇ ଯେଉଁ ଦେଖୁଛ, ଆମେ ଏଇ ଜରି ଟାଣିକି ରହିଛନ୍ତି, ଏଇ ଛିଣ୍ଡା ଯୋଉ ଆପଣଙ୍କର ଶାଢୀ ଘେରିକି ରହିଛନ୍ତି, କେମିତି ରହୁଛନ୍ତି, କଣ ପାଇଁ ଆପଣଙ୍କୁ ଘର ଘର ମିଳିନାହିଁ? ଆମକୁ ଘର ମିଳିନାହିଁ। ସରପଞ୍ଚ ଦିଆ ହେଇଥିଲା, ଇଏ ଯୋଉ ସରପଞ୍ଚ ଫର୍ମ ଦିଆ ହେଇଥିଲା, 10 ଟଙ୍କା ପଇସା ନେଇଛନ୍ତି ବାବଦରେ। ତାପରେ ୱାର କୋଡ ଆସିଛି କହିଲେ, ଏମାନେ ଆଉ ୱାର କୋଡ ଦଉନାହାନ୍ତି କି ଘର ଆସିନି। ସମସ୍ତଙ୍କର ଘର ଆସି ଡବଲ ଡବଲ ଘର ଆସିକି ସେମାନେ ଘର ବିକି ଦେଉଛନ୍ତି, ଆମର ମୂଳରୁ ଆସିନି। କେତେ ହଇରାଣ ରହୁଛ ଘରେ ରହୁଛ, କେତେ ହଇରାଣ ହଉଛ? ହରିଆଣ ମାନେ ଥଣ୍ଡା ଶୀତ ବହୁତ ହରିଆଣ ରହୁଛେ ଆମେ। କଣ କହିବେ ଭଉଣୀ, ଆପଣ ତ ଦେଖୁଛି ସମସ୍ତେ ପକ୍କା ଘର ଯେତେବେଳେ ପାଉଛନ୍ତି, ସରକାର କହୁଛନ୍ତି ପକ୍କା ଘର ସମସ୍ତଙ୍କୁ ଦିଆ ହଉଛି, ଆପଣ ମାନେ କିଭଳି ପାଉନାହାନ୍ତି, କି ପାଇଁ ପାଉନାହାନ୍ତି? ଆମକୁ ଦେଲେ ତ ଆମେ ଘରଟା କରିବା, ନ ପଇସା ପତ୍ର ଦେଲେ ଆମେ କେମିତି କରିବା? ସମସ୍ତଙ୍କର ପଇସା ପଶି ଯାଇଛି, ଆମର ଆକାଉଣ୍ଟରୁ ପଇସା ପଶିନି। ଆପଣ ମାନଙ୍କୁ ତ ସରପଞ୍ଚ ମାନେ କହି କଣ କହିଲେ, ସରପଞ୍ଚ କଣ କହିଲେ ଘର ପାଇଛନ୍ତି ବୋଲି କହିଲେ? ସରପଞ୍ଚ କହିଲା ଘର ଆସିଛି ଆସିଛି ବହୁତ ଲୋକଙ୍କର, ଆମର ଘର ବି ନାହିଁ କିଛି ନାହିଁ। ଖାଲି ଖାଲି ସେମାନେ ପ୍ରତିଶ୍ରୁତି ଦେଉଛନ୍ତି, କହୁଛନ୍ତି ହଁ ଘର ଆସିଛି, କିନ୍ତୁ ଘର ଆସୁନି। ନିଶ୍ଚିତ ଭାବରେ ଏଇ ଘରକୁ ମୁଁ ଦେଖେଇବି, ଦେଖନ୍ତୁ ଏଇ ଘରେ କିଭଳି ଭାବରେ ମାଉସୀ କୋଉ ଅବସ୍ଥାରେ ରହୁଛନ୍ତି। ଏଠି ମୁଣ୍ଡ ଗୁଜିବା ପାଇଁ ଏଠି ଜାଗା ନାହିଁ। ଦେଖନ୍ତୁ ଏଠି ଛୋଟ ଛୁଆଟି ଖଣ୍ଡେ ଗୋଟେ ଶୋଇଛି, ଏ ମାଉସୀଙ୍କ ସହିତ ଆଲୋଚନା କରିବା। ମାଉସୀ କଣ କହିବେ, ଏଇ ଯେ ଘରେ କେମିତି କି ଅବସ୍ଥାରେ ରହୁଛ? ବହୁତ ଶୀତରେ ରହୁଛି, ଘର ପାଇନି, ଘର ପାଇନି। ଆମର କି ପାଇଁ ତୁମକୁ ଘର ଦିଆ ହେଲାନି? କିସ ପାଇଁ? ସେ ତା କିସ କରୁଛି ଆମକୁ, ବହୁତ ଶୀତରେ ବାପା ହରିଆଣ ହଉଛି ନା ରାତି ବେଳେ ନା। ଆଉ ହାତୀ ଫାତି ଭୋଇ କେତେ ଏଠି ଅଛି? ହାତୀ ଫାତି ଯେ ଆମର ଆସିନେ ସେ ଘରେ ରହି ନାହିଁ, ପଳେଇ ଯାଏ। କେଡେ ଯାଉ ଏଇ ନୁକ ଘରକୁ, ଏଇ ଘରେ ରହି ପାରିବ? ସରପଞ୍ଚ କି କହିଲେ ଏଇ ଘର ଦ୍ୱାରା ମିଳିନି ବୋଲି? ସରପଞ୍ଚ କି କହିଲେ? କିଛି କହିନି ସେ, କିଛି କହିନି। ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, କଣ ଜଣେ ରାଜନେତାଙ୍କର ଏହା କର୍ତ୍ତବ୍ୟ ନୁହେଁ, ଜଣେ ସରପଞ୍ଚ କିମ୍ବା ବିଧାୟକଙ୍କର କିମ୍ବା ପ୍ରଶାସନ ଅଧିକାରୀଙ୍କର ଏହା କର୍ତ୍ତବ୍ୟ ନୁହେଁ। ଜଣେ ନିରୀହ, ଜଣେ ଆଦିବାସୀ ମହିଳା, ଜଣେ ଜନଜାତି ଶ୍ରେଣୀର ମହିଳା କିଭଳି ଭାବରେ, ଦେଖନ୍ତୁ ଏମାନେ ମୁଣ୍ଡ ଗୁଜୁଛନ୍ତି। ଏଇଠି 2ଟି ପରିବାର ଦେଖନ୍ତୁ କିଭଳି ଭାବରେ ଦୟନୀୟ ଅବସ୍ଥାରେ ସେମାନେ ରହୁଛନ୍ତି। କଣ କରୁଛି ଲଧା ଉନ୍ନୟନ ସଂସ୍ଥା? ବାକି ରହିଲା ଦେଖିବା ପାଇଁ କେବେ ପ୍ରଶାସନ ଅଧିକାରୀ ଏଠି ପହଞ୍ଚିବେ, ସ୍ଥାନୀୟ ବିଧାୟକ ଯିଏ ଅଛନ୍ତି ରାଜକିଶୋର ଦାସ ଏଠି ଆସି ପହଞ୍ଚିବେ। ତାଙ୍କର ମାତ୍ର ଆଉ କେଇ ମାସ ରହିଲା କାର୍ଯ୍ୟକାଳ, ଦେଖିବା ଯଦି ଏଇ କେଇ ମାସ କାର୍ଯ୍ୟକାଳ ଭିତରେ ଏ ଜନଜାତି ମହିଳା ଯୋଉ ମାଉସୀ ଅଛନ୍ତି ଯଦି ଖଣ୍ଡେ ଘର ପାଇଯିବେ, ତାହେଲେ ତାଙ୍କର ଜୀବନ ଆରାମସେ ବିତିଯିବ। ମୟୂରଭଞ୍ଜ ତିଲକପାଳ, ଜୟନ୍ତ ଧଡ଼ା, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।